ଆରମ୍ଭ ଯୋଜନା କାହା ପାଇଁ, ଲାଭାର୍ଥୀ କିଏ ଲାଭାଂଶ ପାଇବ କିଏ, ଯୋଜନା ନାଁରେ ଚାଷୀଙ୍କୁ ଭଣ୍ଡାଉଛନ୍ତି କି ସରକାର, ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଭୂମିହୀନ ବା ଭାଗ ଚାଷୀ, ଭାଗ ଚାଷୀଙ୍କ ପାଇଁ ଆସିନାହିଁ ଆଇନ, ସରକାରୀ ଯୋଜନାର ଲାଭ ପାଉନାହାନ୍ତି ଭାଗ ଚାଷୀ। ଭାଗ ଚାଷ ଯେଉଁ ଲୋକଙ୍କଠାରୁ ଆଣି କରୁଛୁ ମାଲିକଠାରୁ, ମାଲିକ ତ ଛାଡ଼ିବାର ନାହିଁ, ମରୁଡ଼ି ସବୁ ଘୋଷଣା, ଆଉ ଆମର ତଳା ପକେଇଥିଲୁ, ତଳା ବି ମଲା, ଆଉ ସରକାର କ'ଣ ଆମ ପାଇଁ ସାହାଯ୍ୟ କରିଦେଲେ ଆମ କତିରେ ଆସି ପହଞ୍ଚି ପାରୁନି। ଆମେ ଆଉ କ'ଣ କରିବୁ, ଆମେ ଯେଉଁ ଭାଗ ଚାଷୀଠାରୁ ଆଣୁଛୁ ସିଏ ତ ଛାଡ଼ିବେନି, ତାଙ୍କର ମୁଠାଇ ତାଙ୍କର ଯେଉଁ ଯେତିକିଟା ପାଣ ନେବା କଥା ସେ ନେଉଛନ୍ତି, ହେଲେ ଆମେ ହଇରାଣ ହିଁ ମଲୁ, ବିଲବାରି ମଲା। ଧରାପଡ଼ିଛି ରାଜ୍ୟ ସରକାରଙ୍କର ବଳରାମ ଯୋଜନାର ଅସଲ ଚିତ୍ର, ଦେଶର ମଡେଲ ବୋଲି ଡିଣ୍ଡିମ ପିଟୁଥିବା ସରକାରଙ୍କର ଏହି ଯୋଜନାର ବାସ୍ତବତା କିନ୍ତୁ ଭିନ୍ନ। କାରଣ ଏବେ ବି ଭୂମିହୀନ ଚାଷୀ ବା ଭାଗ ଚାଷୀଙ୍କ ପାଇଁ ରାଜ୍ୟରେ ଆସିନାହିଁ ଆଇନ। ବର୍ତ୍ତମାନ ସୁଦ୍ଧା ଭାଗ ଚାଷୀଙ୍କ ସଂଖ୍ୟା କେତେ ସେ ତଥ୍ୟ ବି ନାହିଁ ରାଜ୍ୟ ସରକାରଙ୍କ ପାଖରେ। 2012ରେ ସୁଧାଂଶୁ ମୋହନ କମିଟି ରିପୋର୍ଟ ପରେ ଭାଗ ଚାଷୀଙ୍କ ପାଇଁ ସମ୍ଭାବନା ସୃଷ୍ଟି ହୋଇଥିଲା, ହେଲେ 8 ବର୍ଷ ପରେ ବି ବଦଳିଲାନି ଭାଗ ଚାଷୀଙ୍କ ଭାଗ୍ୟ। ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆସିବ ବୋଲି 2016ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏନେଇ ମନ୍ତ୍ରୀସ୍ତରୀୟ କମିଟି ବି ଗଠନ ହୋଇଥିଲା। 2017 ଜୁନ୍ ପରେ କମିଟିର ବୈଠକ ବସିନାହିଁ, ଏହା ଭିତରେ 4 ବର୍ଷ ବିତିଲାଣି, ହେଲେ ଶୀତଳ ଭଣ୍ଡାରରେ ଭାଗ ଚାଷୀ ଆଇନ। ଏବେ ବଳରାମ ଯୋଜନା କାହା ପାଇଁ ତାକୁ ନେଇ ପ୍ରଶ୍ନ, ଭାଗ ଚାଷୀ ବି ଏହି ବଳରାମ ଯୋଜନାକୁ ନେଇ ବିଶେଷ ଆଶାବାଦୀ ନୁହନ୍ତି। ସରକାର ତ ଘୋଷଣା ଆମେ ସବୁବେଳେ ଶୁଣୁଛୁ ସରକାର ଭାଗ ଚାଷୀ ପାଇଁ, ଭାଗ ଚାଷୀ କ'ଣ ଆମେ କିଛି ତା'ର ଜାଣିପାରୁନୁ। ଯଦି ଆମେ ଶୁଣୁ ସରକାର କ'ଣ ଦେଉଛନ୍ତି, ସେ ଜମି ମାଲିକ ତାଙ୍କ ପାଖରେ ରେକର୍ଡ଼ ଅଛି ସେମାନେ, ଆମେ କିଛି ତା'ର ପାଉନୁ। ଆମେ ହାତରେ ପଇସା ଖର୍ଚ୍ଚ କରୁଛୁ, ଯାହା ସେ ଜମି ମାଲିକ ଅଧେ ନେଉଛି ନା ଆମେ ଅଧେ ନେଉଛୁ। ଆଉ ଭାଗ ଚାଷୀ ତା'ର ଆମର ତ କିଛି ଦାବି ରହୁନି, ଯାହା ରହୁଛି ଜମି ମାଲିକମାନଙ୍କର ରହୁଛି, ଆଉ ଆମେ ଭାଗ ଚାଷୀ ଭାଗ ହିସାବରେ ଆମେ କରୁଛୁ। 3 ଏକର ପାଇଁ ଜମି ଆମେ କରୁଛୁ ଭାଗ, ଆଉ ଆମେ କିଛି ସୁବିଧା ପାଉନୁ, ଆଉ ଯାହା ପାଉଛନ୍ତି ଜମି ମାଲିକମାନେ ପାଉଛନ୍ତି। ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ଆମେ ଉପକୃତ ହେଉଛୁ। ଯୋଜନା ଚଲେଇଛନ୍ତି ଭାଗ ଚାଷୀମାନଙ୍କ ପାଇଁ କିଛି ନାହିଁ, କିନ୍ତୁ ଆମେ ଯେଉଁ ଖାଲି ଇଏ ଚାଷ କରୁଛୁ କ'ଣ, ଏଇ ଭାଗ ଚାଷ କରିକିରି ଚଳୁଛୁ, ଆଉ ଆଜ୍ଞା ଆମ ପାଇଁ କିଛି ନାହିଁ, କିନ୍ତୁ ଯାହା ମାଲିକଙ୍କ ପାଇଁ ଯାହା କରିବା କଥା ସେ ତାଙ୍କର କରିଚାଲିଛନ୍ତି। ତ ଖାଲି ତ କହୁଛନ୍ତି ହଁ ଅମକ ଯୋଜନା ତମକ ଯୋଜନା, କିନ୍ତୁ ପଞ୍ଚାୟତରେ ଯାହା ଅଛି କିନ୍ତୁ ଆମ ମ୍ୟୁନିସିପାଲିଟିର ସେୟାର ନାହିଁ, ଖାଲି ଆମେ ଖାଲି ଭାଗ ଚାଷ କରିକିରି ଚଳୁଛୁ। ଭାଗ ଚାଷ କରୁଛୁ ବା ଧୋଇ ହେଇଯାଉଛି, ମରୁଡ଼ି ହେଇଯାଉଛି, ଆଉ ସରକାର ଯାହା କହୁଛନ୍ତି ଆମେ ବି ସେତକ ପାଉନୁ, ଆଉ କ'ଣ କରୁ, ଧାର କର୍ଜ କରିକି ଆଣିକି ଚାଷ କରୁଛୁ, ଦେଖିଲାକୁ ଏଇ ଅବସ୍ଥା। ଏବେ ସରକାର ଦାବି କରୁଛନ୍ତି ବଳରାମ ଯୋଜନାରେ 7 ଲକ୍ଷ ଭୂମିହୀନ ଚାଷୀ ଲାଭବାନ ହେବେ, ସେମାନଙ୍କୁ 1040 କୋଟି ଟଙ୍କାର ଋଣ ମିଳିବ। ତେବେ ବଡ଼ ପ୍ରଶ୍ନ, ଋଣ ପାଇବ କିଏ, 7 ଲକ୍ଷ ଭାଗ ଚାଷୀଙ୍କ ଗଣନାର ଆଧାର କ'ଣ, ଇନପୁଟ ସବସିଡି ମରୁଡ଼ି ସହାୟତା ପାଉନଥିବା ଭାଗ ଚାଷୀ ଋଣ କିଭଳି ପାଇବ, ନା ଇଏ କେବଳ ଯୋଜନା ଭେଳିକି ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କାଳିଆ ଯୋଜନା ସମୟରେ କହିଲ ଆମେ ସବୁ ଭୂମିହୀନ ଭାଗ ଚାଷୀ ସମସ୍ତଙ୍କୁ ଦେଇଛୁ ବୋଲି କହିଲ, ମିଛ କହିଲ, କାରଣ ତମର ତାଲିକା ନାହିଁ, ଦେଲ କେମିତି, ୟାର ଉତ୍ତର ବି ଦେଲନି। ଏବେ ପୁଣି କହୁଛ ଆମେ ବଳିଆ ଯୋଜନା କରି, ଏଇ ଯୋଜନା କ'ଣ ଯେଉଁ ଭୂମିହୀନକୁ ଜାଗା ଦେବା, ଇଏ କଥା କ'ଣ ଆଜି ନୂଆ କଥା, ଆଗରୁ ତ ଥିଲା। ତାହେଲେ କେତେ 21 ବର୍ଷ ଭିତରେ କେତେ ଭୂମିହୀନକୁ ଦେଇଛ, ଆଉ କେତେ ବଳକା ରହିଗଲେ, ତା ହିସାବ ବି ଦେବା ଦରକାର, ନଦେଲେ ତାକୁ ପ୍ରହସନରେ ପରିଣତ କରିଛ ବୋଲି କହିବା। ବର୍ତ୍ତମାନ 2011 ଜନଗଣନା ପରେ ରାଜ୍ୟରେ ବର୍ତ୍ତମାନ ଚାଷୀ ପରିବାର ସଂଖ୍ୟା କେତେ, ଭାଗ ଚାଷୀ କେତେ, ଭୂମିହୀନ ଚାଷୀ କେତେ, ସରକାରଙ୍କ ପାଖରେ ସଠିକ୍ ପରିସଂଖ୍ୟାନ କରାଯାଇ ନାହିଁ। ସରକାର ପୁଣି କେଉଁ ଆଧାରରେ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ପ୍ରତ୍ୟେକ ଗୋଷ୍ଠୀଙ୍କୁ 1,60,000 ଟଙ୍କା ଲେଖାଏଁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଏହା ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ଅତୀତ ରେକର୍ଡ଼ କହୁଛି ସରକାର କେବେ ଭାଗ ଚାଷୀଙ୍କୁ ଲୋନ୍ ଦିଅନ୍ତି ନାହିଁ। RBI କହୁଛି ବିନା ଜମିରେ ବିନା ପଟାପୋତି ବନ୍ଧକରେ 1,00,000 ଦେଇ ହେବ। ବିଗତ ଦିନରେ ଜଣେ ବି ଭାଗ ଚାଷୀ ସରକାର 1,00,000 ଲୋନ୍ ଦେଇନାହାନ୍ତି। ତେଣୁ ତାଙ୍କର ଯେଉଁ ବଡ଼ ପଣ୍ଡାମାନେ ପଣ୍ଡିତମାନେ ବସିଛନ୍ତି ରାଜନୀତି ସର୍ଟ ଆଉଟ୍ କରିବା ପାଇଁ, ସେମାନଙ୍କ ଯୋଜନା କୌଣସି ପ୍ରକାର ତଳସ୍ତର ଲୋକ ଗରିବ ଲୋକଙ୍କ ରାଗ ସରକାର ବିରୁଦ୍ଧ ନ ହେଉ, ସେଇଥିପାଇଁ ବଳିଆ ଯୋଜନା ହୋଇଛି। ଏବେ ପ୍ରଶ୍ନ, କେବେ ଆସିବ ଭାଗ ଚାଷୀ ଆଇନ, କେବେ ବଦଳିବ ସେମାନଙ୍କ ଭାଗ୍ୟ। ରିପୋର୍ଟ।